ଡରି ଡରିକି କରିଥିବା ଜିନିଷ ଏତେ ଭଲ ହେଇଯିବ ବୋଲିକି ମୁଁ କେବେ ଭାବିନଥିଲି। Hello everyone, welcome and welcome back to my mini vlog। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ଟାଇମ୍ ହେଲାଣି ଦ୍ୱିପହରର 2ଟା ଆଉ ମୋତେ ଲାଗିଯାଇଥିଲା ଜୋରସେ ଭୋକ। ତ ମୁଁ ଯାଇକି କିଛି ପାମ୍ପଡ଼ ଭାଜି ଦେଇଥିଲି, କାହିଁକି ନା ପାମ୍ପଡ଼ ବିନା ତ ଖାଇବା ଅଧୁରା। ତାପରେ ଏଇଠି ମୋର ଖାଇବା ରେଡ଼ି ହେଇଯାଇଥିଲା: ଭାତ, ଆଚାର, ପାମ୍ପଡ଼, ମୂଳାର ଗୋଟେ ଭଜା ଆଉ ଡାଲି। ତ ମୁଁ ଖାଇ ପିଇ ସାରିକି ଯାଇକି ମୋର ବାସନ ମାଜି ଦେଇଥିଲି, କାହିଁକି ନା ନିଜ କାମ ନିଜେ କର। ତାପରେ ବାସନ ମାଜିକି ରଖିଦେଇଥିଲି ଆଉ ଖାଇଥିବା ଜାଗାକୁ ବି ଏଇଠି ଭଲରେ ସଫା କରିଦେଇଥିଲି। ଆଉ ସାଙ୍ଗମାନେ, ସନ୍ଧ୍ୟାବେଳେ ମୋର ଇଚ୍ଛା ହେଲା ମୋମୋ ଖାଇବା ପାଇଁ। ଯେହେତୁ ମୁଁ ଆଗରୁ କେବେ ମୋମୋ ବନେଇ ନଥିଲି, ସେଥିପାଇଁ ଡର ଲାଗୁଥିଲା, କାଳେ ଖରାପ ହେଇଯିବ ତ ଏତେ ଜିନିଷ ସବୁ ନଷ୍ଟ ହେଇଯିବ ବୋଲିକି। ହଉ, ଯେମିତି ସେମିତି ମୁଁ ଏଇଠି ଚଟଣି ରେଡ଼ି କରିଦେଇଥିଲି ଆଉ ଅଟା ଗୁଳା ସବୁକୁ ଯାଇକି ବେଲି ଦେଇଥିଲି ଆଉ ଭଉଣୀକୁ ଦେଇଦେଲି। ସେ ଷ୍ଟଫିଂ ଭରିକି ମୋମୋର ସେପ୍ ଦେଇକି ନେଇକି ଷ୍ଟିମରରେ ବସେଇ ଦେଇଥିଲା। ଆଉ ସତ କହିବି ତ ସାଙ୍ଗମାନେ, ଡରି ଡରିକି ବନାଇଥିବା ଜିନିଷ ଭଲ ହିଁ ହେଇଥାଏ, କାହିଁକି ନା डर के आगे जीत है ମାଉଣ୍ଟେନ୍ ଡ୍ୟୁ। ଆପଣମାନେ ଏଇ ଆଡ଼ଭର୍ଟାଇଜ୍ ତ ଦେଖି ହିଁ ଥିବେ। ଆଉ ସତରେ ସାଙ୍ଗମାନେ, ମୋମୋ ବହୁତ ଟେଷ୍ଟି ହେଇଥିଲା। ତ ଆର ରେସିପି ଭିଡ଼ିଓ ମୁଁ ଏଇ ଭିଡ଼ିଓର ପିନ୍ କମେଣ୍ଟରେ ଦେଇଦେବି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ଆଉ ତାପରେ ଏଇଠି ବାସନ ଦେଖନ୍ତୁ କେମିତି ଗଦା ହେଇକିନା ଅଛି। ତ ମୁଁ ମାଜିବା ପାଇଁ ଗଲି। ଆଉ ସାଙ୍ଗମାନେ, ରାତିରେ ଯାହା ରୋଷେଇ ହେଲେ ଯେଉଁ ବାସନ ଅଇଁଠା ହୁଏ, ମୁଁ ସେତକ ରାତିରେ ହିଁ ମାଜିଦିଏ, କାହିଁକିନା ମୋତେ ସକାଳ ଯାଏଁ ରଖିବା ପାଇଁ ଭଲ ଲାଗେନି। ଆପଣମାନଙ୍କ ଭିତରୁ ମୋ ଭଳିଆ କିଏ ଅଛନ୍ତି, କମେଣ୍ଟରେ ଜଣାନ୍ତୁ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ଟିକେ ସପୋର୍ଟ କରନ୍ତୁ। Bye bye, tata.